କରୋନା ଭଳି ସ୍ଥିତିରେ ସର୍ବଭାରତୀୟ ସ୍ତରରେ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବାଲେଶ୍ୱରର ଯୁବ କଂଗ୍ରେସ ପକ୍ଷରୁ ଏହାର ଦୃଢ଼ ବିରୋଧ କରାଯାଇଛି। କରୋନା ଭଳି ସ୍ଥିତିରେ ସମ୍ପ୍ରତି ଯାନବାହନ ଚଳାଚଳ ବନ୍ଦ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଦୂରଦୂରାନ୍ତରୁ ଯାଇ ସେଣ୍ଟରରେ ପରୀକ୍ଷା ଦେବା ଦୁରୂହ ବ୍ୟାପାର ହୋଇଛି ବୋଲି ଯୁବ କଂଗ୍ରେସ ନେତାମାନେ ଆରୋପ କରିଛନ୍ତି। କରୋନା କାୟା ବିସ୍ତାର କରିଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କ ଜୀବନକୁ ବାଜି ଲଗାଇ ଏଭଳି ପରୀକ୍ଷା ଆୟୋଜନ ଅପରିପକ୍ୱ ମାନସିକତାର ପରିଚୟ ବୋଲି ସେମାନେ କହିଛନ୍ତି। ଏହି ପରୀକ୍ଷା ବାତିଲ କରିବା ସହ ଉପଯୁକ୍ତ ସ୍ଥିତି ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଆଉ ତେବେ ସରକାର ନିଟ୍କୁ ଏହି ପରୀକ୍ଷା ଆୟୋଜନରୁ ନିବୃତ୍ତ ରହିବା ପାଇଁ ନିର୍ଦ୍ଦେଶ ଦେବାକୁ ଜିଲ୍ଲା ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଏହି ଅବସରରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ସରକାରଙ୍କର ଅତର୍କିତ ଭାବରେ ଯେଉଁଭଳି ଜେଇ ଆଉ ନେଟ୍ ପରୀକ୍ଷାକୁ ଯେଉଁ କରିବାର ନିଷ୍ପତ୍ତି, ନବୀନ ବାବୁ ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ, କିନ୍ତୁ ତାପରେ ଯେଉଁ ସାଲିସ୍ ତାଙ୍କର ଯେଉଁଭଳି ଚିରାଚରିତ ଭାବରେ ଯେଉଁଭଳି ସାଲିସ୍ ହୁଏ, ସେଭଳି ସାଲିସ୍ ପୁଣି କରି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ରାଜିରେ ଯେଉଁଭଳି ଭାବରେ ନେଟ୍ ଆଉ ଜେଇ ପରୀକ୍ଷା କରୁଛନ୍ତି, ଆମେ ଭାବୁଛୁ ଆଗାମୀ ଦିନରେ କୋଭିଡ଼ ସମୟରେ ଯେଉଁଭଳି ଭାବରେ କୋଭିଡ଼ ସାରା ଭାରତବର୍ଷ ଏବଂ ଓଡ଼ିଶାକୁ ମାଡ଼ି ବସିଛି ଏବଂ ବାଲେଶ୍ୱର ଜିଲ୍ଲା ତା ଭିତରେ ପଛିକି ଯାଇନାହିଁ, ତେଣୁକରି ଆମେ ଚାହୁଁଛୁ ଛାତ୍ର ଜୀବନ ପ୍ରତି ବିପଦ ଅଛି, ଏହାଦ୍ୱାରା ପରୀକ୍ଷା ହେବା ଦ୍ୱାରା ଶହ ଶହ ହଜାର ହଜାର ପିଲା କାଲି କୋଭିଡ଼ର ମହାମାରୀ କରୋନାରେ ଆକ୍ରାନ୍ତ ହେବେ, ତେଣୁକରି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ଆମର ଦାବି ଯେଉଁ କୋଭିଡ଼ର ଯେତେପର୍ଯ୍ୟନ୍ତ ଟୀକା ବାହାରି ନାହିଁ, ଯେତେପର୍ଯ୍ୟନ୍ତ କୋଭିଡ଼ ଠିକ୍ ଭାବରେ ଔଷଧ ବାହାରି ନାହିଁ, ସେତେ ପର୍ଯ୍ୟନ୍ତ ତାକୁ ରୋକାଯାଉ ଏବଂ ପୋଷ୍ଟପୋନ୍ କରାଯାଉ, ତାପରେ ଜେଇ ମେନ୍ ପରୀକ୍ଷା ଏବଂ ନେଟ୍ ପରୀକ୍ଷା କରାଯାଉ। ସରକାର ଯେଉଁଠୁ ଟିକସ ପାଉଛନ୍ତି, ଯେମିତି ଆପଣମାନେ ଜାଣିଛନ୍ତି, ସରକାର କହୁଛନ୍ତି ପରିବା ଦୋକାନରେ ଆପଣ ଛାଡ଼ି ଛାଡ଼ି ଛିଡ଼ା ହୁଅନ୍ତୁ, ରାସ୍ତାରେ ଯଦି ଆପଣ ମାସ୍କ ନ ପିନ୍ଧିଥିବେ ଆପଣଙ୍କୁ ଫାଇନ୍ କରୁଛୁ, ଯଦି ଯେଉଁଠି 10ଟି ଲୋକ ଛିଡ଼ା ହେଉଛନ୍ତି ସେଇଠି ସରକାର ଫାଇନ୍ କରୁଛନ୍ତି, କିନ୍ତୁ ମଦ ଦୋକାନରେ ହଜାର ହଜାର ଲୋକ ମଦ ନେଉଛନ୍ତି ସେଇଠି ଫାଇନ୍ ନାହିଁ, ମୁଁ କରୋନା ଟାଇମ୍ରେ ଜେଇ ନେଟ୍ ପରୀକ୍ଷା କରିବେ ସେଠି ସରକାର ଟିକସ ପାଇବେ ସେଠି ଫାଇନ୍ ନାହିଁ, ତେଣୁ ସରକାରଙ୍କୁ ଯେଉଁଟା ପୋଷଉଛି ସରକାରଙ୍କୁ ଯେଉଁଟା ଟିକସ ପାଇବେ, ସରକାର ଗରିବ ଲୋକଙ୍କୁ ଏଠି ତଣ୍ଟି ଚିପିବା ପାଇଁ ବସୁଛନ୍ତି। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସୋପ୍ ଆଣ୍ଡ ସେଭ୍ ଆରମ୍ଭ କରିଛନ୍ତି ଏକ୍ସପ୍ରେସ୍ ହୋମ୍ ଡେଲିଭରି। ଅର୍ଡର ପାଇଁ କଲ୍ ବା ହ୍ୱାଟ୍ସଆପ୍ କରନ୍ତୁ 7 0 6 4 4 1 5 8 0 1।